ଭାରତୀୟ ଜନତା ପାର୍ଟି ବିଜେପିର ସବୁବେଳେ ଗୋଟେ ଦୋମୁହାଁ ଚେହେରା ଥାଏ। ମିଛ, ପ୍ରବଞ୍ଚନା, ଚଞ୍ଚକତା ଏଇଟା ସେମାନଙ୍କ ଦଳରେ ମାନେ ଅଙ୍ଗେ ଅଙ୍ଗେ ତାଙ୍କ ଯେମିତି ଶିରା ପ୍ରଶିରାରେ ଆପଣ ପାଇବେ। କାହିଁକି ମୁଁ କହୁଛି ନା, ନିର୍ବାଚନ ପୂର୍ବରୁ ସମସ୍ତେ ଆପଣମାନେ ବି ଦେଖିଥିବେ, ସମସ୍ତେ ଦେଖିବେ ଘରେ ଘରେ ବୁଲିଲା ବେଳେ ଗୋଟେ କାଗଜ ଫର୍ମ ବି ଫିଲ୍ଅପ୍ ହଉଥିଲା। ଏମିତି ଗୋଟେ କାଗଜରେ ଗୋଟେ ଫର୍ମଟେ ବି ଫିଲ୍ଅପ୍ ହଉଥିଲା। କଣ ନା, ଆମେ ସରକାରକୁ ଆସିଲେ, ଆମେ ସରକାରକୁ ଆସିଲେ ସୁଭଦ୍ରା ଯୋଜନାରେ ସବୁ ମହିଳା ମାନଙ୍କୁ 50,000 ଟଙ୍କା ଦବୁ, ସୁଭଦ୍ରା ଯୋଜନାରେ ସବୁ ମହିଳା ମାନଙ୍କୁ 50,000 ଟଙ୍କା ଦବୁ। ମାତ୍ର ଆଜି ଯେତେବେଳେ ସୁଭଦ୍ରା ଯୋଜନାର ଏସଓପି ଡିକ୍ଲେୟାର ହଉଛି, ସେତେବେଳେ ଇଏ ଜଣା ପଡିଗଲା ଯେ ବହୁ ଆଡମ୍ବର ଲଘୁ କ୍ରିୟା। ଏଇଟା ତାଙ୍କର ଖାଲି ଏଇଥିରେ ନୁହେଁ ଆଜ୍ଞା, ଇଏ ତାଙ୍କ ପୁରା କହିଲେ ତାଙ୍କ ରକ୍ତ ରକ୍ତରେ ଅଛି ମିଛ କହିବା, ପ୍ରବଞ୍ଚନା କରିବା, ଚଞ୍ଚକତା କରିବା। ଏଇଥିପାଇଁ କହୁଛେ ଯେ ଯେତେବେଳେ କହୁଥିଲେ ଯେ ଆମେ ସୁଭଦ୍ରା ଯୋଜନାରେ ସରକାରକୁ ଆସିଲେ 2 ବର୍ଷରେ 50,000 ଟଙ୍କା ଦବୁ ମହିଳା ମାନଙ୍କୁ, ସବୁ ମହିଳା ମାନେ। ସେତେବେଳେ କିଛି କଣ୍ଡିସନ ନଥିଲା ଆଜ୍ଞା, କୌଣସି ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜିଅର ନଥିଲା। ସବୁ ମହିଳା ମାନଙ୍କୁ ଆମେ 50,000 ଟଙ୍କା ଦବୁ। ମହିଳା ମାନେ ବି ଭାବିଲେ 50,000 ଟଙ୍କା ପାଇବୁ। ଯେମିତି ମିଛ କହନ୍ତି ସେମିତି ମିଛ ତାଙ୍କର ଯୋଉ ମିଛ କହିବାର, ଆମେ ଖାଲି ଇଏ ଗୋଟିଏ କଥା ନୁହେଁ, ଆମେ ଖାଲି ଦେଖିଲେ ମଧ୍ୟ ଯେତେବେଳେ ନିର୍ବାଚନ ପୂର୍ବର ଚାଲିଥିଲା ସେତେବେଳେ କ୍ୟାମ୍ପେନ୍, ସେତେବେଳେ କହିଥିଲେ ଆମେ ଜିତିଲେ, ଆମେ ସରକାର କଲେ ଆମେ ପ୍ରତ୍ୟେକ ଯୋଉ ଭତ୍ତାର ଏମାଉଣ୍ଟଟା ବଢେଇକି 3,000ରୁ 3,500 ଟଙ୍କା କରିବୁ। ସବୁ ସେତେବେଳେ କଣ କହିଥିଲେ? ଆମେ କେବଳ 80 ବର୍ଷର ଯୋଉମାନେ ବୃଦ୍ଧା ରହିଲେ କିମ୍ବା ମା ରହିଲେ, ସେଇ ମାଉସୀ ରହିଲେ, ସେଇମାନଙ୍କୁ ଦବୁ। ସେତେବେଳେ କଣ କହିଥିଲେ? କେବଳ ଆମେ ଯୋଉମାନେ 80% ଡିଜାବଲ ଅଛନ୍ତି ସେଇମାନଙ୍କୁ ଦବୁ। ତେଣୁ ତାଙ୍କ ପ୍ରବଞ୍ଚନା ବୁଝିବା ବଡ କଷ୍ଟ। ସାଧାରଣ ଲୋକ ତାଙ୍କ ପ୍ରବଞ୍ଚନା ବୁଝିପାରିବେନି। ଏ ପ୍ରବଞ୍ଚନା ମଧ୍ୟ ଲୋକ ବୁଝିପାରିଲେନି, ମହିଳାଟେ ବୁଝିପାରିଲେନି। ମହିଳାଟେ ଭାବିଲା ଯେ 50,000 ଟଙ୍କା ମୁଁ ପାଇବି, ଭୋଟ ଦଉଛି, ସବୁ ଫର୍ମ ଫିରମ ଫିଲଅପ୍ ହେଇଗଲା, 50,000 ଟଙ୍କା ମୁଁ ପାଇବି। 50,000 ଟଙ୍କା ପାଇଲେ ମୁଁ ଗୋଟେ କୋଉଠି ଛୋଟକାଟିଆ ଗାଁ ଗହଳିରେ ଯୋଉଠି ରହିଲେ ମୁଁ ଗୋଟେ ଛୋଟ ବେପାରଟେ କରିବି, ବିଜନେସଟେ କରିବି। କିଏ ଗାଈଟେ ରଖିବ, କିଏ କୁକୁଡ଼ା ରଖିବ, କିଏ ଛେଳି ରଖିବ, ପଇସା ଦି ପଇସା ତାଙ୍କର ରୋଜଗାର ହବ। କିନ୍ତୁ କଣ ହେଲା? କଣ ହେଲା? ମୁଁ କାହିଁ କହୁଛି ପୁଣି ପ୍ରବଞ୍ଚନା କଥା ନା, ପ୍ରବଞ୍ଚନା ଦେଲେ। ଦେଖନ୍ତୁ ଯୋଉ ଷ୍ଟାଣ୍ଡାର୍ଡ ଅପରେଟିଂ ସିଷ୍ଟମ ମାନେ ପ୍ରୋସିଜିଓର କଲେ, ସେଥିରେ କଣ ଦେଲେ? 2 ବର୍ଷ ନୁହେଁ, ଏବେ 5 ବର୍ଷରେ 50,000 ଟଙ୍କା ଦେବେ। କଣ ନା, ଯଦି 5 ବର୍ଷରେ ଆପଣ 50,000 ଟଙ୍କା ଦଉଛନ୍ତି, ତାହେଲେ ଆପଣ ମାସକୁ 833 ଟଙ୍କା ପଡୁଛି। 5 ବର୍ଷରେ 50,000 ଟଙ୍କା 833 ଟଙ୍କା ପଡୁଛି, ଦିନକୁ 27 ଟଙ୍କା ପଡୁଛି। ଆଜ୍ଞା, ଆପଣଙ୍କ ସରକାରରେ, ଆପଣଙ୍କ ସରକାର ଆଳୁ 50, ପିଆଜ 55, ଗ୍ୟାସ 900, ଆପଣ ଦଉଛନ୍ତି କେତେ? ଆପଣ ମାସକୁ ଦଉଛନ୍ତି 833 ଟଙ୍କା, ଦିନକୁ 24 ଟଙ୍କା। ସେ କଣ କରିବ? ସେ ମହିଳାଟେ ସେ ପଇସାରେ କଣ କରିବ? ଆପଣ ଯୋଉ ମହିଳାକୁ ଯାହା କହିକି, ଆଉ ପୁଣି କହୁଛି ମୁଁ, ଯେତେବେଳେ ଆପଣ ସରକାରକୁ ଆସିଥିଲେ ସେତେବେଳେ ଆପଣ କହିଥିଲେ ଯେ ଆମେ ସମସ୍ତଙ୍କୁ ଦବୁ। ଏଠି ମଧ୍ୟ କାଟାଗୋରୀ ଚେଞ୍ଜ କରିଛନ୍ତି, ଆପଣ ସମସ୍ତଙ୍କୁ ଦେବେନି। ପାଖାପାଖି କୋଟିଏ ପାଖାପାଖି ମହିଳା ଏଥିରୁ ବଞ୍ଚିତ ହେବେ। କୋଟିଏ ପାଖାପାଖି ମହିଳା ଏଥିରୁ ବଞ୍ଚିତ ହେବେ। କଣ ନା, ଆପଣ ଏଠି ଆଶାକର୍ମୀ ବଞ୍ଚିତ ହେବେ, ଏଠି ଅଙ୍ଗନବାଡି ବଞ୍ଚିତ ହେବେ, ଏଠି ସିଆରପି ଯୋଉମାନେ ରହିଲେ, ଏମବିକେ ଯୋଉମାନେ ରହିଲେ, ଆଉ ଯୋଉ ରହିଲେ ବ୍ୟାଙ୍କ ସାଥୀ, କୃଷି ମିତ୍ର, ବ୍ୟାଙ୍କ ମିତ୍ର, ଅନେକ ଯୋଉମାନଙ୍କର ଇନକମ ମାସକୁ ସରକାର ସ୍ତରରେ 1,500 ଟଙ୍କା, ବର୍ଷକୁ 18,000 ଟଙ୍କା, ସେମାନେ ପାଇବେନି ଆଜ୍ଞା, ସେମାନେ ପାଇବେନି। ଆପଣ ଯେତେବେଳେ କହିଥିଲେ ସେତେବେଳେ ଏସବୁ ଜିନିଷ କହିନଥିଲେ। ଆପଣ ସବୁବେଳେ ଚଞ୍ଚକତା କରିଛନ୍ତି, ମିଛ କହିଛନ୍ତି ଏବଂ ମିଛ କହିକି ସରକାରକୁ ଆଇଛନ୍ତି। ମିଛୁଆ ରାଧୁଆର ସରକାର।